ଡାକ୍ତର ବାବୁ, ମତେ ବହୁତ ଟେନସନ ଲାଗୁଛି। କୋଉ ପ୍ରକାର ଟେନସନ? ମୁଁ ଯେତେବେଳେ ରାତିରେ ଖାଇସାରିକି ଶୋଇବାକୁ ଯାଏ ଖଟ ଉପରକୁ, ମତେ ଲାଗେ ଯେମିତି ଖଟ ତଳେ କେହି ଜଣେ ଅଛି। ପୁଣି ଖଟ ତଳକୁ ଓହ୍ଲେଇକି ଆସିକି ଦେଖେ, ପୁଣି ମତେ ଲାଗେ ଯେମିତି ଖଟ ତଳ ନୁହେଁ, ଖଟ ଉପରେ କେହି ଜଣେ ଅଛି। ମତେ ଏମିତି କଣ ପାଇଁ ଲାଗୁଛି ମୁଁ କିଛି ବୁଝିପାରୁନି। ସାରା ରାତି ତଳ ଉପର, ଉପର ତଳ, ଉପର ତଳ, ଏମିତି ହେଇ ହେଇ ରାତି ବିତି ଯାଏ। ମୁଁ ଜମା ରାତିରେ ଶୋଇପାରୁନି। ଠିକ ଅଛି, ତମକୁ ମୋ ପାଖରେ ଟ୍ରିଟମେଣ୍ଟ ହବାକୁ ପଡିବ ଗୋଟିଏ ବର୍ଷ ପର୍ଯ୍ୟନ୍ତ। ଡାକ୍ତରବାବୁ, ତମର ଫିସ୍ କେତେ? ପ୍ରତ୍ୟେକ ଭିଜିଟ 100 ଟଙ୍କା, ଆଉ ତମକୁ ସପ୍ତାହରେ 3 ଥର ଆସିବାକୁ ପଡିବ। ସପ୍ତାହରେ 3 ଥର ଆସିବ ମାନେ 300 ଟଙ୍କା, 2 ସପ୍ତାହରେ 600 ଟଙ୍କା, 4 ସପ୍ତାହରେ 1200 ଟଙ୍କା, ଆଉ ବର୍ଷେ ଯାକ ଯଦି ଟ୍ରିଟମେଣ୍ଟ ହେବି ତାହେଲେ ମୋର ତ ଗୁଡ଼ାଏ ଟଙ୍କା ଗଲାଣି। ହଉ ଠିକ ଅଛି ଡାକ୍ତର ବାବୁ, ମୁଁ ଟଙ୍କା ପଇସା ରେଡି କରିକି ଆସିବି। ଆଉ ଆରେ, ଇଏ ତ ସେଇ ପିଲାଟି ଯିଏ ମୋ ପାଖରେ ଟ୍ରିଟମେଣ୍ଟ ହବ ବୋଲି କହୁଥିଲା। ମୁଁ ତା ପାଖକୁ ଯାଇ ପଚାରିବି ତାର କଣ ଅସୁବିଧା ହେଲା, କଣ ପାଇଁ ସେ ଟ୍ରିଟମେଣ୍ଟ ହଉନି। ଆରେ, ତମେ ଟ୍ରିଟମେଣ୍ଟ ହବ ବୋଲି କହୁଥିଲ, କୁଆଡେ ହଜିଗଲ? ଡାକ୍ତର ବାବୁ, ଆପଣ ପ୍ରତି ଭିଜିଟରେ 100 ଟଙ୍କା ନେବେ ବୋଲି କହିଲେ, ସେ ବି ପୁଣି ସପ୍ତାହରେ 3 ଥର। ମୁଁ ଏତେ ପଇସା କୋଉଠୁ ଆଣିବି ସେ ଗରିବ ଲୋକଟେ? ସେଥିପାଇଁ ଟ୍ରିଟମେଣ୍ଟ ହବାକୁ ଆସିପାରିନି। ଆଉ ତାପରେ ମୋ ଘର ପାଖରେ ଜଣେ ଲୋକ ଅଛି, ସେ ମୋର 20 ଟଙ୍କାରେ ଟ୍ରିଟମେଣ୍ଟ କରିଦେଲା, ଆଉ ମତେ ତଳ ଉପର, ଉପର ତଳ ହବାକୁ ପଡୁନି, ଆରାମସେ ସୁଖ ନିଦ୍ରାରେ ଶୁଛି ମୁଁ। ଆଚ୍ଛା, ସେ କେମିତିକା ଡକ୍ଟର କି ସେ ତମର 20 ଟଙ୍କାରେ ଟ୍ରିଟମେଣ୍ଟ କରିଦେଲା? ନା ନା, ସେ ଜଣେ ଡକ୍ଟର ନୁହେଁ, ସେ ଜଣେ ବଢେଇ। କଣ ହେଲା, ଜଣେ ବଢେଇ ତମର ଟ୍ରିଟମେଣ୍ଟ କରିଦେଲା 20 ଟଙ୍କାରେ? ହଁ ଆଜ୍ଞା। ଆଚ୍ଛା, ସେ ତମର କେମିତି ଟ୍ରିଟମେଣ୍ଟ କଲା? ବେଶୀ କିଛି କଷ୍ଟ ନୁହେଁ, ପୁରା ସହଜ ଉପାୟ। କଣ ସେ ସହଜ ଉପାୟ ମତେ ଟିକେ କହିପାରିବ କି? ସେ ବଢେଇଟିକୁ ଯେତେବେଳେ ମୁଁ ଏଇ କଥା କହିଲି, ସେ ବଢେଇଟି ମତେ କହିଲା, ଭାଇ ତମେ ଟେନସନ ନିଅନି, ମୁଁ ତମର ଟ୍ରିଟମେଣ୍ଟ କରିଦେବି। ସେ ବଢେଇଟି ଆସିକି ମୋ ଖଟର 4 ଖୁରାକୁ କାଟିଦେଲେ। ପ୍ରତ୍ୟେକ ଖୁରା 5 ଟଙ୍କା ହିସାବରେ ସେ ଆସିକି କାଟି ଦେଇଗଲେ। 4ଟା ଖୁରାକୁ 4×5 20 ଟଙ୍କା, ତେଣୁ ମତେ ଆଉ ତଳ ଉପର, ଉପର ତଳ ହବାକୁ ପଡୁନି। ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଧନ୍ୟବାଦ।